ତୁମେ ଯେଉଁ ଉଠି ଥାଅ ନା କାହିଁକି, ତୁମେ ତ ସବୁ ପାପ ପୁଣ୍ୟର ଉପରେ, ଦୁଃଖ ସୁଖ ଠାରୁ ବହୁତ ଉପରେ, ବିଜ୍ଞାନ ଠାରୁ କାହିଁ କେତେ ଉଚ୍ଚ, ସୀମାହୀନ ଆକାଶ ମଧ୍ୟରେ ତୁମେ ଅଛ, ଥିବ, ରହିଥିବ ମଧ୍ୟ ଅନନ୍ତ ସମୟର ସୂର୍ଯ୍ୟାସ୍ତ ଯାଏ। ମୁଁ ସଂସାରର ରୀତିନୀତିରେ କେବେ କେବେ ଛନ୍ଦି ହୋଇଯାଏ, କିନ୍ତୁ ତୁମେ ନୁହଁ। ତୁମେ ତ ସର୍ବତ୍ର ବିଦ୍ୟମାନ, କିନ୍ତୁ ମୋର ସେ ଜ୍ଞାନ ଚକ୍ଷୁ ନାହିଁ ତୁମକୁ ଦେଖିବା ପାଇଁ। ବେଳେବେଳେ ତୁମର ଅନୁପସ୍ଥିତି ଅନୁଭବ କରି ଖୋଜି ବୁଲି ସମୁଦ୍ରକୂଳର ଘଞ୍ଚ ଝାଉବଣ ଭିତରେ, ଆଉ ବାଲକୋନିରେ ଛିଡ଼ା ହୋଇ ନିସ୍ତବ୍ଧ ଆକାଶରେ ତାରାମାନଙ୍କ ମଧ୍ୟରେ, ଜାଣିଛ ତୁମ ବିନା ତୁମ ସହ ମୁଁ ନିରଳା ଅନ୍ତରରେ ଖୁବ୍ ଗପିପାରେ, ଜାଣିଛ ନୀଳ ଆକାଶ ମଧ୍ୟରେ ତୁମକୁ ମୁଁ ସ୍ପଷ୍ଟ ଦେଖିପାରେ ରଙ୍ଗ ବେରଙ୍ଗର କଳ୍ପନାର ଚିତ୍ରରେ। ତୁମ ଅନୁପସ୍ଥିତି ଓ ଉପସ୍ଥିତିର ସୂକ୍ଷ୍ମ ତାରତମ୍ୟ ମନ ଭିତରେ ମୋର ବହୁତ କୋଳାହଳ ସୃଷ୍ଟି କରେ। ମୁଁ ଜାଣିଛି ତୁମେ ନଥିଲେ ମଧ୍ୟ ଥିବ ମୋର ଜୀବନର ପ୍ରତିଟି ମୁହୂର୍ତ୍ତରେ, ଏକଥା ବି ଜାଣିଛି ତୁମେ ଥିବ ମୋର ଏଇ ଛୋଟିଆ ସ୍ୱାର୍ଥପର ଜୀବନର ନିଃସ୍ୱାର୍ଥପର ଭାବରେ। ତୁମେ ପରା ଲକ୍ଷେ ଓଡ଼ିଆଙ୍କ ମୌଡ଼ମଣି ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତ। ଓଡ଼ିଆଙ୍କ ମଧ୍ୟରେ ଗୋଟିଏ କଥା ସବୁବେଳେ ଶୁଭାଯାଏ, ଚକା ଆଖି ସବୁ ଦେଖୁଛି। ସତରେ କ'ଣ ମୁଁ କ'ଣ କରୁଛି ଆପଣଙ୍କୁ ଦେଖାଯାଉଥିବ, ଭାବିଲା ବେଳକୁ ଦୁଇ ଆଖି ଛଳ ଛଳ ହୋଇଯାଉଛି। କେବେ ଦେଖା ହେଲେ କଥା ହେବା। ରହୁଛି, ରାଧେ ରାଧେ।